ମୁଁ କୌଣସି କଥା ବୁଝିପାରୁନାହିଁ, ମୋତେ କଠୋର ମନ୍ତବ୍ୟ ଦେବାକୁ ପଡ଼ୁଛି ଯେ ଗୋଟିଏ ପରିବାରର ଯଦି କୁଳାଙ୍ଗାର ପୁଅ ଜନ୍ମ ହୁଅନ୍ତି, ସେମାନେ ସମ୍ପତ୍ତି ବାପ ଯାହା ତିଆରି କରିଥିବା ସମ୍ପତ୍ତିକୁ ଉପରେ ତାଙ୍କର ଆଖି ଥାଏ, ତାକୁ ବିକ୍ରି କରିକିରି ମଜା ମଜଲିସ୍ କରନ୍ତି। ଠିକ୍ ସେମିତି ଗୋଟିଏ ବ୍ୟବସ୍ଥା ଏକତରଫରେ ତୁମେ ଆମର ଆର୍ଥିକ ସ୍ୱଚ୍ଛଳତା ଅଛି ସେ କଥା କହୁଛ, ଏବଂ ବଡ଼ ବଜେଟ୍ ତିଆରି କରିବା ପାଇଁ 2,20,000, 2,30,000 ଟଙ୍କାର ବଜେଟ୍ ତିଆରି କରିବାର କଥା ଲୋକଙ୍କ ଭିତରେ ପ୍ରଚାର କରୁଛ, ଏବଂ କାନ୍ଥ ବଡ଼ ରଙ୍ଗୀନ ହେଉଛି ଯେ କହିବାର ନାହିଁ, ସୁନ୍ଦର କିଛି ସଜଉଛ। ଏ ସମୟରେ ଆମେ ଯେଉଁ ସମ୍ପତ୍ତି ସୃଷ୍ଟି କରିଥିଲୁ ଏବଂ ଯାହା ଲାଭରେ ଚାଲିଛି, ଏବଂ ଆମର ଆବଶ୍ୟକତା ମଧ୍ୟ, କାହିଁକି ନା ଇଲେକ୍ଟ୍ରିସିଟିରେ ବର୍ତ୍ତମାନ ସବୁ ଅଂଶ ପ୍ରାୟ ଚାଲିଗଲାଣି, ପ୍ରାଇଭେଟାଇଜେସନ୍ ହୋଇଗଲାଣି। ଏଇ ଯେଉଁ ଅଂଶଟି ଆମେ ଯାହାକୁ ଆମେ OPGC ଆମର 100% ଆମ ପାଖରେ ଥିଲା, ଆମେ କରିବୁ ପାୱାର ଗ୍ରିଡ୍ ଏ ଯେଉଁ ଜେନେରେସନ୍ ଏଇଟା, ତାକୁ ଆଜି ନୁହେଁ, ଏ ଗତ 5 ବର୍ଷ ହେଲା କେଉଁ ଉଦ୍ୟମ ଆରମ୍ଭ ହୋଇଛି ଆକୁ ବିକ୍ରି କରିବା ପାଇଁ, ଇନ୍ଭେଷ୍ଟମେଣ୍ଟ କରିବା ପାଇଁ, ଡିସି ଇନ୍ଭେଷ୍ଟମେଣ୍ଟ କରିବା ପାଇଁ। ଆମେ 2 ବର୍ଷ ତଳେ ମୁଁ ନିଜେ ଗୋଟେ ପ୍ରେସ୍ ମିଟ୍ କରିକରି ଆକୁ କହିଥିଲି, ଏବଂ ସେ ସେତେବେଳେ ବନ୍ଦ ରହିଲା। ପୁଣି ଦେଖିଲା ବେଳକୁ ଆଜି କ'ଣ ନା ଇଣ୍ଟରନ୍ୟାସନାଲ ଇଏ ଟେଣ୍ଡର ଡକା ହେଲାଣି, ବିଡ୍ ଡକା ହେଲାଣି, ଏବଂ ଆକୁ ବିକ୍ରି କରାଯିବ, ଆର ଗୋଟେ ପରସେଣ୍ଟେଜ୍ ବିକ୍ରି କରାଯିବ, ମାନେ ଡିସି ଇନ୍ଭେଷ୍ଟମେଣ୍ଟ, ଆଉ କାହାକୁ ପୁରା ବିକ୍ରି ନକରି ତା'ର କିଛି ମାନେ ନାହିଁ। କାରଣ ଆମେ ଆଉ ଯେତେ ଇଲେକ୍ଟ୍ରିସିଟିର ଯେତେ କମ୍ପାନୀ ଆମେ ଦେଖୁଛୁ, ଯେତେ ବ୍ୟବସ୍ଥା ଡିଷ୍ଟ୍ରିବ୍ୟୁସନ୍ ପର୍ଯ୍ୟନ୍ତ, ସବୁଠେଁ ସରକାରଙ୍କର ଶ୍ରେୟ ଇଏ ଥିଲେ ମଧ୍ୟ, ଅଂଶ ଥିଲେ ମଧ୍ୟ, ସରକାର କୌଣସି ଜାଗାରେ ନିଜର ଅସ୍ତିତ୍ୱ ବା ସ୍ଥିତି ଜାହିର କରିପାରୁନାହାନ୍ତି, ଏଠି ମଧ୍ୟ କରିପାରିବେନି। ଏଇଟା ସେଇ ପୁଣି ଟୋଟାଲ୍ ପ୍ରାଇଭେଟାଇଜେସନ୍ ହୋଇଯାଉଛି ବୋଲି କହିବାକୁ ପଡ଼ିବ। ଏବଂ ସବୁ କଥା ଇଲେକ୍ଟ୍ରିସିଟି ପରି, ଲୁଣ ଯେମିତି ଗୋଟେ ପ୍ରତ୍ୟେକ ଲୋକର ଆବଶ୍ୟକତା, ଇଲେକ୍ଟ୍ରିସିଟି ପରି ଅତ୍ୟାବଶ୍ୟକ ଜିନିଷଟିକୁ ସରକାର ହାତ ଛଡ଼ା କରୁଛନ୍ତି, ଦୁର୍ଭାଗ୍ୟର କଥା। ଏ ସରକାର କାହାର, ଲୋକଙ୍କର? ମୁଁ ଆଜିର ପ୍ରଶ୍ନ ମୁଁ ପଚାରୁଛି, ଯେଉଁମାନେ ସରକାରୀ ଦଳର ଲୋକ ଶୁଣୁଥିବେ ବା ତାଙ୍କ ମନ୍ତ୍ରୀ ଶୁଣୁଥିବେ, ସରକାରଟି କାହାର, ଲୋକଙ୍କର ନା ବେପାରୀଙ୍କର? ବେପାରୀଙ୍କ ହାତକୁ ରାଜ୍ୟର ସମସ୍ତ ସୌଭାଗ୍ୟକୁ ଟେକି ଦେଇ ସାଧାରଣ ଲୋକଙ୍କର ସ୍ୱାର୍ଥକୁ ଇଏ ପହଞ୍ଚାଇବା, ବ୍ୟାଘାତ ପହଞ୍ଚାଇବା କୌଣସି ସମୟରେ ଗୋଟେ ସଠିକ୍ ବାର୍ତ୍ତା ଦେଉନାହିଁ। ଆମେ ଏହାକୁ ଘୋର ବିରୋଧ କରୁଛୁ। ମୋର ତ ବିଶ୍ୱାସ, ଯେଉଁମାନେ ଯେଉଁ ଅଫିସରମାନେ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେ ହୃଦୟଙ୍ଗମ କରିବେ ଏବଂ ଏହାକୁ ପ୍ରତ୍ୟାହାର କରିନେବେ, ଏ ଟେଣ୍ଡର ଏ ବିଡ୍କୁ ପ୍ରତ୍ୟାହାର କରିନେବେ। ଆମେ ତିଆରି କରିଥିବା ଏଡ଼େ ବଡ଼ ସମ୍ପତ୍ତି, ଲାଭରେ ଚାଲିଥିବା ସମ୍ପତ୍ତି, ଯେମିତି ହସ୍ତାନ୍ତର ନ ହୁଏ।